ଅଷ୍ଟ୍ରେଲିଆରେ ପାୱାର ଦେଖାଇବେ ଓଡ଼ିଆ ପୁଅ। ଚଳିତ ବର୍ଷ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ରାଜଧାନୀ ଭୁବନେଶ୍ୱରର ଆତିଶ କୁମାର ବେଜ। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ କମାଲ କରିଥିବା ଆତିଶ ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଥିବା ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗାମୀ ବିଶ୍ୱ ପାୱାର ଲିଫ୍ଟିଂ ପ୍ରତିଯୋଗିତା ପାଇଁ ସେ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ବ୍ୟୟବହୁଳ କ୍ରୀଡ଼ା ପାଇଁ ଅର୍ଥ ସାଜୁଛି ବାଧକ। ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଲେ ଏହି ପ୍ରତିଯୋଗିତାରେ ଆହୁରି ସଫଳତା ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଆତିଶ। ମୁଁ ଓଡ଼ିଶାରୁ ପାୱାର ଲିଫ୍ଟିଂରୁ ସିଲେକ୍ଟ ହୋଇଥିଲି, ଉଜ୍ଜୟିନୀରେ ଖେଳଥିଲା ମଧ୍ୟପ୍ରଦେଶ ଜୁଲାଇ 3-7। ସେଇଠୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି ଆଉ ଆଗରୁ ବି ଦୀର୍ଘ 12 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ କରୁଛି। ଯେମିତି ୱେଷ୍ଟବେଙ୍ଗଲରେ 2nd ହେଇଥିଲି, ତାପରେ ଇଷ୍ଟ ଜୋନ୍ ଖେଳ ହେଉଥିଲା ସେଇଥିରେ 1st ହେଇଥିଲି, ତାପରେ ଷ୍ଟେଟ୍ରେ ଷ୍ଟ୍ରଙ୍ଗମ୍ୟାନ୍ ଅଫ୍ 2023 ହେଇଥିଲି। ତ ବର୍ତ୍ତମାନ ଅଷ୍ଟ୍ରେଲିଆ ପାଇଁ ମୁଁ ସିଲେକ୍ଟ ହେଇଛି 77 କ୍ୟାଟେଗୋରୀ ବଡି ୱେଟ୍ରେ। ସରକାର ତରଫରୁ ବେସରକାର ତରଫରୁ କିଛି ହେଲ୍ପ ମିଳନ୍ତା ତ ଆଗକୁ ଯିବାକୁ ଆଉ ଷ୍ଟେଟ୍ ଆଉ ନ୍ୟାସନାଲ୍ ପାଇଁ ମେଡାଲ୍ ଆଣିବାର ସୁଯୋଗ ମିଳନ୍ତା। ପାୱାର ଲିଫ୍ଟିଂରେ ଦମଦାର ପ୍ରଦର୍ଶନ କରୁଥିବା ଅତିଶ ବେସାରି ଜଣେ ଜିମ୍ ଟ୍ରେନର। ଦୀର୍ଘ 10-12 ବର୍ଷ ହେବ ବିଭିନ୍ନ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଖେଳି ଏକାଧିକ ପଦକ ଜିତିଛନ୍ତି। ବିନା ସହାୟତାରେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ଅତିଶ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଲୋକେ। ବହୁତ ଖୁସି, ତାର ପରିଶ୍ରମର ଯେଉଁ 12 ବର୍ଷ ଧରି ସେ ପରିଶ୍ରମ କରିଥିଲା ତାର ସେ ରେଜଲ୍ଟ କିଛି ପାଇଛି, ସେଥିପାଇଁ ମୁଁ ଖୁସି ଆଉ ଗର୍ବିତ। ମୁଁ ଚାହୁଁଛି ତାକୁ ଓଡ଼ିଶା ସରକାର ତରଫରୁ କିଛି ଆର୍ଥିକ ରାଶି ସହାୟତା କଲେ ସେ ବହୁତ କିଛି ଆଗକୁ ଯାଇପାରିବ। ପ୍ରତ୍ୟେକ ଉଦୟମାନ କ୍ରୀଡ଼ାବିତ୍ ସଫଳତା ପାଇଁ ପ୍ରୋତ୍ସାହନ ରାଶି ଏକ ପ୍ରେରଣା ସଦୃଶ। ଅତିଶଙ୍କ କ୍ଷେତ୍ରରେ ତାହା ହୋଇପାରିଲେ ସେ ଅଷ୍ଟ୍ରେଲିଆରେ ମଧ୍ୟ ଭଲ ପ୍ରଦର୍ଶନ କରି ମେଡାଲ ଜିତି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଏବଂ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।